ସବୁବେଳେ ଡେଲି କୁଲୁ ଫିକୁ ଏଇ ଦେବି ତୋ ଚଗଲି ଫତ ସର୍ମିଲା ପି ଗାଲିରେ ମୋର ଚୁମ୍କୁ ଚୁମା ଚାଲିରେ ମୋର ଗୁଲାପି ଗାଲିରେ ମୋର ଚୁମ୍କୁ ଚୁମା ଚାଲିରେ ପୁଲଟି ଦେଖି ପୁଲଟି ଦେଖି ନାଇ ଦେଲୁ ଚହରା ମୁନ୍ନା କାହିଁ ନା କହ ତ ଆଇ ଲଭ୍ ୟୁ ମୁନ୍ନା କାହିଁ ନା କାହିଁ ଅଥରେ କହ ତ କହିଲି ପରା ଆଇ ଲଭ୍ ୟୁ ରସଗୁଲିଆ ଗାଲ ତୁଇ ଆଉ ମାଲେ ମାନ ମାରୁଛୁ ନୀଲି ନୀଲି ଆଖିରି ସାଦା ହେଇ ଯାଥରେ ତୁ ମୋ ସଜନୀ କରିଦେଲୁ ମତେ ଆସି କବର କେତେ ଲାଜେ ଲାଜେ ହେସୁ କେତେ ମୁହଁ ମୁଡ଼ୁଥିସୁ ତୋର ହ୍ୱାଟ୍ସଆପ୍ ନମ୍ବର ଟିକେ ଦେଇଦେନ ଚାଲିମା ପପ ପହର ବାଜିଲାନ ଜଲ୍ଦି କରେ।